ମାସେରୁ ଅଧିକ ହେବ ଲଘୁଚାପ ଜନିତ ବର୍ଷା ପରେ ବନ୍ୟା ଯୋଗୁଁ ଚାଷୀମାନଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ବନ୍ୟା ଓ ବର୍ଷା ଯୋଗୁଁ ହରଭଙ୍ଗା ବ୍ଲକର ହରଭଙ୍ଗା କୁଡ଼ାସିଙ୍ଗା ବୁକେସିଙ୍ଗା ଭେଜିଗୁରା ସଦଳକଣ୍ଟା ଧଳପୁର କୁମାରୀ ତିରଣା ଡିଆଁଘାଟ ସୁରୁଣ୍ଡି ପାଣିଘର ଉଆଁଳ ରାମଗଡ଼ କୋଇଲିସୂତା ପଲସାପାଟ ପ୍ରଗଲପୁର ସମ୍ପୋଚ ହାଟଗାଁ କରଡ଼ି ଆଦି ଗ୍ରାମରେ ବିଭିନ୍ନ ଗହିରର ଧାନଜମି ଦୀର୍ଘଦିନ ଧରି ଜଳମଗ୍ନ ହୋଇ ଶହ ଶହ ଚାଷୀଙ୍କ ହେକ୍ଟର ହେକ୍ଟର ଜମି ରୁଆ ହୋଇଥିବା ଧାନ ପାଣିରେ ବୁଡ଼ି ସଢ଼ି ନଷ୍ଟ ହୋଇଥିବା ଦେଖାଦେଇଛି। ବହୁ କଷ୍ଟ କରି ଓ ଅତ୍ୟଧିକ ଖର୍ଚ୍ଚାନ୍ତ ହୋଇ ଚାଷୀମାନେ ଧାନ ରୋଇଥିଲେ। ବାରମ୍ବାର ଲଘୁଚାପ ଜନିତ ବର୍ଷା ଓ ମରିଆ ଯୋଗୁଁ ଜମିରେ ପାଣି ରହିବାରୁ ଶହ ଶହ ଏକର ରୁଆ ଧାନ ପଚି ସଢ଼ି ସବୁ ଜମି ପଡ଼ିଆ ହୋଇଗଲାଣି। ଏହିସବୁ ଜମିକୁ ପୁଣି ଥରେ ରୋଇବା ପାଇଁ ଚାଷୀ ଖର୍ଚ୍ଚାନ୍ତ ହୋଇ କେତେକ ରୋଇଥିବା ଦେଖିବାକୁ ମିଳିଛି। ଆଉ କେତେକ ବିଲରେ ବର୍ଷା ପାଣି ଜମିରୁ ନିଷ୍କାସନ ହୋଇପାରୁନଥିବାରୁ ଜମି ସବୁ ପଡ଼ିଆ ହୋଇଥିବା ଦେଖିବାକୁ ମିଳିଛି। ବର୍ଷକ କିପରି ପରିବାର ଚଳାଇବେ, ବିଶେଷ କରି ଧାନ ଚାଷ ପାଇଁ ବ୍ୟାଙ୍କ ଓ ସମବାୟ ସମିତିରୁ ଆଣିଥିବା କୃଷି ଋଣକୁ କିପରି ଶୁଝିବେ, ସେ ଚିନ୍ତା ଚାଷୀଙ୍କୁ ଘାରିଛି। ଫଳରେ ଧାନ ଚାଷ ଉଜୁଡ଼ି ଯିବାରୁ ଚାଷୀଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ କରିଛି। ରାଜସ୍ୱ ବିଭାଗର ଗତକାଲି କ୍ଷୟକ୍ଷତି ଆକଳନ କରାଯାଇଛି। ଏଣୁ ରାଜ୍ୟ ସରକାର ଏହି ଅଞ୍ଚଳର ଚାଷୀଙ୍କ ଋଣ ଛାଡ଼ କରିବା ପାଇଁ ହରଭଙ୍ଗା ଅଞ୍ଚଳ ଚାଷୀ ସର୍ବଶ୍ରୀ ଭିକାରୀ ମାଝୀ ବାଳକୃଷ୍ଣ ଭୋକ୍ତା ଧ୍ରୁବଚରଣ ସାହୁ ପ୍ରମୁଖ ଦାବି କରିଛନ୍ତି। କୃଷି ବୀମା କରିଥିବା ଚାଷୀଙ୍କୁ ବୀମା ପ୍ରଦାନ ଚାଷୀମାନେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଲୋନ୍ ବାଡ଼ି କରିକି ଚାଷବାସ କରିଥିନୁ, ଆର୍ ସୁନା ରୂପା ସବୁ ଯାହା ଥିଲା ବନ୍ଧା ବଣା କରିକି ଲୋନ୍ ବାଡ଼ି କରିଥିନୁ। ଯାହା ବଢ଼ି ବନ୍ୟା ଆସିକି ଯାହା ଥିଲା ସବୁ ଧାନ ଧୁନ ସବୁ କ୍ଷତି କରିକି ଚାଲିଗଲା। ଫିର୍ ବି ପାଣି ଜମା ଜମା ହେଇକି କ୍ଷେତ ଆଗରେ ରହିଛେ। ଆର୍ ଇନୁ ଇନ୍କି ଆମେ ଭାଇ ବ୍ୟାଙ୍କରୁ ଲୋନ୍ କରିଥିନୁ, ଆର୍ ସୋସାଇଟିରୁ ଲୋନ୍ କରିଥିନୁ। ବଢ଼ି ବନ୍ୟା ଖାଇକି ସବୁ କ୍ଷତି ହେଲା। ଆର୍ ସେ ଲୋନ୍ଟା ଯଦି ଛାଡ଼ ହେଇଥା ବୋଇଲେ ବହୁତ ଭଲ ହେଇଥା। ବୌଦ୍ଧରୁ ବିଜୟ କୁମାର ନାୟକ ରିପୋର୍ଟ ସକାଳ ଖବର।